ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ଆଗାମୀ 45 ଦିନରେ ଆପଣ ବ୍ୟାକ୍ ଟୁ ବ୍ୟାକ୍ ସବୁଦିନ ପ୍ରାୟତଃ ନୂଆ ନୂଆ ଭେକେନ୍ସିକୁ ଦେଖିବାକୁ ପାଇବେ। ଆଗାମୀ 45 ଦିନରେ ବ୍ୟାକ୍ ଟୁ ବ୍ୟାକ୍ ସବୁଗୁଡ଼ା ଗୋଟେ ପରେ ଗୋଟେ ଖାଲି ଭେକେନ୍ସି ଆପଣ ଦେଖିବାକୁ ପାଇବେ। ଫାଇନାଲି ଦେଖନ୍ତୁ, ସର୍ବମୋଟ 324 କୋଟି ଆପଣଙ୍କର ସଏଲ କଞ୍ଜରଭେସନ ଏକ୍ସଟେନସନ ୱାର୍କରର ନୋଟିଫିକେସନ ଆପଣଙ୍କ ପାଇଁ ପବ୍ଲିଶ ହେଇଯାଇଛି। ତ ଯଦି ଆପଣ ପ୍ଲସ୍ ଟୁ ପାସ୍ କରିଛନ୍ତି, ପ୍ଲସ୍ ଟୁ ଆପଣଙ୍କର ସାଇନ୍ସରେ, ଦେନ୍ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ ଆଉ ସବୁ ସାଙ୍ଗମାନଙ୍କୁ ବି ଲାଇକ୍ ଆଉ ସେୟାର କରିକି ଜଣେଇବେ, ଯୋଉଦ୍ୱାରା କି ସମସ୍ତେ ଆପଣଙ୍କର ଜାଣିପାରିବେ। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଆଉ ଡେଡିକେଟେଡଲି ଆପଣ ପଢ଼ିବା ପାଇଁ ଚାହୁଁଥିଲେ, ଏବେ ହିଁ ପ୍ଲେ ଷ୍ଟୋରକୁ ଆପଣ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯୋଉଦ୍ୱାରା କି ଆପଣ ସବୁଦିନ ଡେଡିକେଟେଡଲି ଆପଣଙ୍କର ପଢ଼ିପାରିବେ। ଠିକ୍ ଅଛି। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଏହାର ଅଫିସିଆଲ ୱେବସାଇଟ୍ ହେଉଛି ossc.gov.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ, ଆପଣ ଦେଖିପାରୁଥିବେ ନା, ଏଇଟା ହେଉଛି ଆପଣଙ୍କର ଫୁଲ୍ ନୋଟିଫିକେସନ୍। ୟା ଉପରେ ଆପଣ କ୍ଲିକ୍ କରିକି ଭ୍ୟୁ ପିଡିଏଫ୍ ଉପରେ କ୍ଲିକ୍ କରିବେ। ତ ଏହାର ଅନଲାଇନ୍ ଆପ୍ଲାଏ 27 ତାରିଖ ପାଖରୁ ଆରମ୍ଭ ହେବ। ଲାଷ୍ଟ ଡେଟ୍ ଆପଣଙ୍କର 26 ଡିସେମ୍ବର ଆପଣଙ୍କର ରହିଛି। ଠିକ୍ ଅଛି। ତ ସର୍ବମୋଟ ପଦବୀ ଆପଣ ଦେଖିଦେଲେ 324 ଗୋଟି ଆପଣଙ୍କର ପଦବୀ ରହିଛି। ଯଦି ଆମେ ଏଥିରେ ଦେଖିଦେବା, ସମସ୍ତଙ୍କ ପାଇଁ ଜେନେରାଲ, ଏସ୍ ସି ବି ସି, ଏସ୍ ସି ଏସ୍ ଟି ସମସ୍ତଙ୍କ ପାଇଁ ଭେକେନ୍ସି ରହିଛି। ଯଦି ଆମେ ଏଥିରେ ଦେଖିବା ଆପଣଙ୍କର କ୍ୱାଲିଫିକେସନ୍ ଆଉ ଏଜ୍ ଲିମିଟ୍, ଦେଖନ୍ତୁ କ୍ୱାଲିଫିକେସନ୍ ହେଉଛି ଯଦି ଆପଣ କେବଳ ପ୍ଲସ୍ ଟୁ ସାଇନ୍ସ ଆପଣଙ୍କର ପଢ଼ିଛନ୍ତି ନା, ଦେନ୍ ଆପ୍ଲାଏ କରିପାରିବେ। ପାର୍ସେଣ୍ଟେଜ୍ କିଛି ଦରକାର ନାହିଁ, ଖାଲି ପ୍ଲସ୍ ଟୁ ସାଇନ୍ସ ହେଇଥିବା ଦରକାର କିମ୍ବା ପ୍ଲସ୍ ଟୁ ଭୋକେସନାଲ୍ ଯଦି ଆପଣଙ୍କର ଅଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ଦେଖନ୍ତୁ, ମିନିମାମ୍ 21 ବର୍ଷରୁ ମ୍ୟାକ୍ସିମାମ୍ 38 ବର୍ଷ ଭିତରେ ଥିଲେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। କିନ୍ତୁ ଏସ୍ ଟି ଏସ୍ ସି, ଏସ୍ ସି ବି ସି, ଲେଡ଼ିଜ୍ ମାନଙ୍କର 5 ବର୍ଷ ବଢ଼ିଯିବ, ତ 21ରୁ 43 ବର୍ଷ ଭିତରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଜ୍ ଲିମିଟ୍ ଆପଣଙ୍କ ଜାଣିଗଲେ। ଆପ୍ଲିକେସନ୍ ଫି ବିଲକୁଲ ଫ୍ରି ଅଟେ, କୌଣସି ବି ଟଙ୍କା ଆପଣଙ୍କର ଦେବାକୁ ପଡ଼ିବନି, ବିଲକୁଲ ଫ୍ରି ଆପ୍ଲାଏ। ସିଲେକ୍ସନ୍ କେମିତି ହେବ? ଆଗ ପ୍ରିଲିମ୍ସ ପରୀକ୍ଷା ଆପଣଙ୍କର ହେବ, ଯେଉଁଥିରେ କି 150ଟା କ୍ୱେଶ୍ଚନ୍ ପଡ଼ିବ, 150 ମାର୍କର। କ'ଣ ପଡ଼ିବ? ବେସିକ୍ ମ୍ୟାଥମେଟିକ୍ସ ପଡ଼ିବ, ରିଜନିଂ ପଡ଼ିବ, ଡାଟା ଇଣ୍ଟରପ୍ରିଟେସନ୍, କିଛି ଜିକେ ପଡ଼ିବ। ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିଯିବ। ଆଉ କମ୍ପ୍ୟୁଟର୍ସ ମଧ୍ୟ ଆପଣଙ୍କର ପଡ଼ିବ। ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ଆପଣଙ୍କର ହେବ। ଠିକ୍ ଅଛି। ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର ରହିବ ଆଉ। ଠିକ୍ ଅଛି, ଜାଣିଗଲେ। ଏବଂ ପରୀକ୍ଷା ଆପଣଙ୍କର ଆପ୍ରୋକ୍ସିମେଟଲି କେବେ ହେବ, ତା ସମ୍ପର୍କରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇ ଦିଆଯିବ। ଠିକ୍ ଅଛି, ଜାଣିଗଲେ। ତେଣୁକରି ସବୁ ସାଙ୍ଗମାନଙ୍କୁ ଆପଣ ଲାଇକ୍ ଆଉ ସେୟାର କରିକି ଜଣାଇ ଦିଅନ୍ତୁ, ଯଦ୍ୱାରା କି ସମସ୍ତେ ଆପଣଙ୍କର ଜାଣିପାରିବେ। ଏଇଟା ହେଉଛି ପ୍ରିଲିମ୍ସର ସିଲାବସ୍, ଯାହା ମୁଁ କହିଲି ଆପଣଙ୍କୁ, ଆଉ ଏଇଟା ହେଉଛି ଆପଣଙ୍କର ମେନ୍ସର ସିଲାବସ୍। ଠିକ୍ ଅଛି। ସବୁ ସାଙ୍ଗମାନଙ୍କୁ ଆପଣ ଜଣାଇ ଦିଅନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ଧନ୍ୟବାଦ।